ଆମେ ଏ ନିର୍ବାଚନରେ ତିନୋଟି ପ୍ରସଙ୍ଗ ମୁଖ୍ୟତଃ ଆଲୋଚନାକୁ ଆସୁଛି। ଗୋଟିଏ ସ୍ଥାନୀୟ ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗ ଯଦିଓ ଏ ଅଞ୍ଚଳର ଅନୁଭୂତ କିନ୍ତୁ ସେଇଟା ରାଜ୍ୟ ପ୍ରସଙ୍ଗ, ଆଉ ଗୋଟିଏ ହେଉଛି ମାନେ ସର୍ବଭାରତୀୟ ପ୍ରସଙ୍ଗ। ଏବଂ ତିନୋଟି କ୍ଷେତ୍ରରେ ଅବହେଳା ଦେଖୁଛୁ ଆମେ। ଏଠି ତ ଭାଇ କହୁଥିଲେ, ମା ବି କହୁଥିଲେ ଯେ ଇନ୍ଦିରା ଆବାସ ସରି ଫନି ବାତ୍ୟାରେ ତାଙ୍କର ଘର ଭାଙ୍ଗିଲା, ତାଙ୍କୁ ପ୍ରଥମେ ଘର ଭଙ୍ଗା 10,000 ମିଳିଲା, ପରବର୍ତ୍ତୀ ଅବସ୍ଥାରେ ସେ 10,000 ତ ପତିଆର ହେଇଗଲା, ତାଙ୍କ ଆକାଉଣ୍ଟରେ ଯେଉଁ 2,000 ଟଙ୍କା ଥିଲା ସେ ବି ଚାଲିଗଲା। ଇଏ ସମସ୍ୟା ସେଇଠି ଗୋଟିଏ ନୁହଁ, ଇଏ କେବଳ ଆପଣ ଶୁଣିଲେ ଜଣଙ୍କ ଠାରୁ, କିନ୍ତୁ ଇଏ ପିପିଲି ଅଞ୍ଚଳରେ, ଡେଲାଙ୍ଗ ଅଞ୍ଚଳରେ ଏଇଟା ଇଏ ଗୋଟିଏ ସମସ୍ୟା। ଅନେକ ଲୋକ ଫନିର ଶିକାର ହେଇଛନ୍ତି କିନ୍ତୁ ତାଙ୍କୁ କ୍ଷତିପୂରଣ ମିଳିନି, ଯଦିଓ ମିଳିଛି ତାହା ତାଙ୍କୁ ଉଠାଇବା ପାଇଁ ସେ ଟଙ୍କାଟା ତାଙ୍କ ଆକାଉଣ୍ଟ ଉଠାଇବାକୁ ସମ୍ଭବ ହେଉନାହିଁ। ତେଣୁ ଅନେକ ଲୋକ କ୍ଷତିଗ୍ରସ୍ତ ହେଇକି ମଧ୍ୟ ବଞ୍ଚିତ ହୋଇଛନ୍ତି ସରକାରୀ ସହାୟତାରେ। ଇଏ ଗୋଟିଏ ପ୍ରସଙ୍ଗ, ସ୍ଥାନୀୟ ପ୍ରସଙ୍ଗ ଭିତରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ରହୁଛି ଯେ ଏ ହଉ ଚାନ୍ଦୁଆ ଶିଳ୍ପ, ଯିଏକି ଭାରତ ବିଖ୍ୟାତ, ଏପରି ଭାରତ ବାହାରେ ମଧ୍ୟ ବିଶ୍ୱରେ ଏହାର ସ୍ୱତନ୍ତ୍ର ପରିଚୟ ଅଛି। ସେ ଶିଳ୍ପର ବିକାଶ ପାଇଁ ଦୀର୍ଘ 21 ବର୍ଷ ଶାସନ କାଳରେ ଆଦୌ କିଛି ପଦକ୍ଷେପ ନିଆହେଲା ଭଳି ଜଣାପଡ଼ୁନାହିଁ। ଏକ କୁଟୀର ଶିଳ୍ପ, ତାର ପ୍ରୋତ୍ସାହନ ପାଇଁ ଆଖିଦୃଶିଆ ପଦକ୍ଷେପ କିଛି ନାହିଁ। କିନ୍ତୁ ଇଏ ସ୍ଥାନୀୟ ପ୍ରସଙ୍ଗ ଛାଡ଼ିଲା ପରେ ବଡ଼ ପ୍ରସଙ୍ଗ ରହୁଛି ଯେଉଁଟା ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ଧାନ ମଣ୍ଡିରୁ ଧାନ ଫେରିଲା, ଧାନ କିଣାଗଲା ନାହିଁ, ସରକାର ଘୋଷଣା କଲେ ଯେ ପଞ୍ଜୀକୃତ ପ୍ରକୃତ ଚାଷୀଙ୍କ ଠାରୁ ସମସ୍ତ ଧାନ କିଣାଯିବ, କିନ୍ତୁ ହଁ ହେଇଛି, ସେଥିରେ ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି କହୁଛନ୍ତି ସେମାନେ, ଆମେ ଗାଁ ଗାଁ ବୁଲିଲାବେଳେ ଅନୁଭବ କରୁଛୁ। ତାପରେ ଇଏ ଗୋଟିଏ ଚାଷୀ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ବିଜୁଳି ଦର ବଢ଼ିଲା, ସମସ୍ତେ କ୍ଷତିଗ୍ରସ୍ତ ହେଲେ। ଓଆର୍ସିକୁ ସରକାର କହିଲେ ବିଧାନସଭାରେ ଯେତେବେଳେ ବିରୋଧୀ ଦଳ ତରଫରୁ, କଂଗ୍ରେସ ତରଫରୁ ପ୍ରସଙ୍ଗ ଉଠିଲା, ଗୃହ ମୁଲତବୀ ରହିଲା ବାରମ୍ବାର, ସେତେବେଳେ ସରକାର ଘୋଷଣା କଲେ ଆମେ ଓଆର୍ସି ପାଖକୁ ଯିବୁ, ତାକୁ ନିବେଦନ କରିବୁ ପୁନର୍ବିଚାର କର। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ଯାହା ତଥ୍ୟ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଗଲେ ନାହିଁ, କିମ୍ବା ବର୍ଦ୍ଧିତ ଏଇ ଯୋଉ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କୌଣସି ପଦକ୍ଷେପ ନିଆଗଲା ନାହିଁ, ତାହା ଲୋକଙ୍କୁ ବାଧୁଛି ଯେ ଏକ ପ୍ରସଙ୍ଗ। ତାପରେ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ବେକାରୀ ପ୍ରସଙ୍ଗ ହବ। ଏ କ୍ଷେତ୍ରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉତ୍ତରଦାୟୀ, କାରଣ ରାଜ୍ୟ କହିଥିଲା ଆମେ ପ୍ରତିବର୍ଷ 1,00,000 ନିଯୁକ୍ତି ଦେବୁ, 21 ବର୍ଷ ଭିତରେ 21,00,000 ତ ଛାଡ଼, ତାର 1/5 4,00,000 ବି ହେଲା ନାହିଁ। ଅପରପକ୍ଷରେ ଲକ୍ଷାଧିକ ଚାକିରି, 1,18,000 ଚାକିରି ସରକାରୀ ପଦବୀ ଖାଲି ରହିଛି। ଇଏ ଗୋଟେ କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ ମଧ୍ୟ ଅନୁରୂପ କଥା। ଏଇ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ଚାଷୀମାନଙ୍କର ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଅବହେଳା କରାଯାଇଛି। ଆଉ ବେକାରୀ ସମସ୍ୟା କ୍ଷେତ୍ରରେ ନଭେମ୍ବର 26ରୁ ତ ଆପଣ ଦେଖୁଛନ୍ତି ମାନେ ଚାଷୀ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ ଏବଂ ସାରା ଭାରତବର୍ଷରେ ତା ପ୍ରତି ସମର୍ଥନ ଅଛି। ତାପରେ ପ୍ରଧାନମନ୍ତ୍ରୀ ମହୋଦୟ କହିଥିଲେ ଆମେ 2 କୋଟି ନିଯୁକ୍ତି ଦେବୁ, 2 କୋଟି ଆଜି 6 ବର୍ଷ ପୁରିଲା, 12 କୋଟି ନିଯୁକ୍ତି ପରିବର୍ତ୍ତେ 2 କୋଟି ଚାକିରି ଚାଲିଗଲା। କଂଗ୍ରେସ ପାଇଁ ଲୋକାଲ ଇସ୍ୟୁଟା ବେଶୀ ବଡ଼ ନା ଜାତୀୟ ପ୍ରସଙ୍ଗ ବି ଏଠି ପିପିଲିରେ ପ୍ରସଙ୍ଗ ହେଉଛି? ନା ନା, ସବୁ ପ୍ରସଙ୍ଗର ଗୁରୁତ୍ୱ ଅଛି, ଲୋକାଲ ବିଷୟ ତ ନିଶ୍ଚିତ, ଇଏ ଗୋଟେ ଉପନିର୍ବାଚନ ଏହାର ଗୁରୁତ୍ୱ ରହିଛି, କିନ୍ତୁ ସାମଗ୍ରିକ ଭାବରେ ଏ ସମସ୍ତ କଥା ବିଚାର କରି ଲୋକେ ତାଙ୍କର ଜନାଦେଶ ଦେବେ, ଏଇ କଥାକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯାଉଛି।